ଲିମ୍ବ ପତ୍ରକୁ ଆମେ ସପ୍ତାହକୁ 2 ଥର ୟୁଜ୍ କଲେ ଡାଇବେଟିସ୍ ରୋଗରୁ ମୁକ୍ତି ମିଳିବ। ଲିମ୍ବ ପତ୍ରକୁ ଆମେ ଯେଉଁ କାଛୁ କୁଣ୍ଡିଆ ହେଲେ ତା ଦେହରେ ବି ୟୁଜ୍ କରିବା। ଆମେ ଲିମ୍ବ ପତ୍ରକୁ ସପ୍ତାହରେ 2 ଥର ଖାଇବାଟା ଭଲ। ଆମେ ଲିମ୍ବ ପତ୍ରକୁ ଆଣିକି ଏମିତି ହାତରେ ତାକୁ ସବୁ ଛଡ଼େଇ ତାକୁ ଏମିତି ହାତରେ ମୋଳେଇ ତା ଛୋଟ ଛୋଟ କରିକି ତାକୁ ଟିକେ ଖରାରେ ଶୁଖେଇଦେବା। ଖରାରେ ଟିକେ ଭଲସେ ଶୁଖିଗଲେ ସିଏ ତାକୁ ସେଇଠୁ ଆଣିକି ଭାଜିବା। ତାକୁ ଆମେ ତେଲ ଦେଇ ତା ଦେହରେ କିଛି ଲଙ୍କା କିଛି ଫୁଟଣ ଦେଇ ଆମେ ତା ଦେହରେ କିଛି ରସୁଣ ଛେଚାକୁ ପକାଇଦେବା। ରସୁଣ ଟିକେ ଭଲସେ ଭାଜି ହେଇଗଲେ ତା ଦେହରେ ଆମେ ଶୁଖିଲା ଲିମ୍ବ ଯେଉଁ ଶୁଖେଇଥିବା ସେଇ ଲିମ୍ବକୁ ଆଣି ପକାଇକି ତାକୁ ଟିକେ ଭାଜି ଦେଇକି ତା ଦେହରେ କିଛି ଟମାଟର ଆଡ଼୍ କରିଦେବା। ଟମାଟର ତା ଦେହରେ ଆମେ କିଛି ଲୁଣ ପକାଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ଟମାଟୋଟା ଭଲସେ ସିଝିଗଲା ପରେ ତାକୁ ଆମେ ଭଲସେ ଘାଣ୍ଟି ତା ଦେହରେ କିଛି ଆଳୁ ବାଇଗଣ ଭର୍ତ୍ତାକୁ ପକାଇ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଭଲ ଭାବରେ ଭାଜି ହେଇଯାଇଛି ଦେଖନ୍ତୁ। ଏମିତି ପଖାଳରେ ଖାଇବା ପାଇଁ ବହୁତ ଭଲ ଲାଗେ। ପ୍ରତି ସପ୍ତାହରେ 2 ଥର ଖାଇବାଟା ଭଲ। ମୋ ପୁଅ ବି ଖାଉଛି ପଖାଳ ସାଙ୍ଗକୁ ନିମ ଭର୍ତ୍ତା କାକୁଡ଼ି